ଏଇଠି ବସନ୍ତୁ, ଆପଣ ବସନ୍ତୁ, ମୁଁ ପାଣି ନେଇ ଆସିଛି। ଆପଣଙ୍କୁ ନିଶ୍ଚୟ ଭୋକ ହେଉଥିବ, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କର ଗାଧୁଆ ପାଦ ଆଉ ଖିଆ ପିଆର ବ୍ୟବସ୍ଥା କରୁଛି। କ'ଣ କହିବେ? ତୋ ନାଁ କ'ଣ? ଦୁର୍ଗା। ଖୁବ ଭଲ ନାଁ। ଯିଏ ତୋର ନାଁ ଦେଇଛନ୍ତି ଠିକ ନାଁ ଦେଇଛନ୍ତି। ତୁ ଯଦି ମୋ ଝିଅ ହେଇଥାନ୍ତ ମୁଁ ବି ଠିକ ଏଇ ନାଁ ଦେଇଥାନ୍ତି। ଦୟାମୟୀ ମା ଦୁର୍ଗାଙ୍କର ରୂପ ଗୁଣ ସବୁ ତୋ ପାଖରେ ଭରି ହେଇ ରହିଛି। ହଉ, ଆପଣ ଏଇଠି ବସିଥାନ୍ତୁ, ମୁଁ ଆଶ୍ରମର ଜଣେ ସନ୍ନ୍ୟାସିନୀ ବସୁଧାଙ୍କୁ ପଠାଉଛି, ତାଙ୍କ ସାଙ୍ଗରେ ଯାଇ ଆପଣ ଗାଧୁଆ ପାଧୁଆ ସାରନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ତିଆରି କରି ନେଇ ଆସିଛି। ଶୁଣ, ମୁଁ ଯିବି, ମୋତେ ମନା କରନି, ମୁଁ ସୂର୍ଯ୍ୟକୁ ଦେଖା କରିବାକୁ ଯିବି। ନାଇଁ ଅନୁ, ତମର ସେଠିକି ଯିବାଟା ଠିକ ହବନି। ତମେ ମନା କାହିଁକି କରୁଛ ଯେ? ସୂର୍ଯ୍ୟ କେହି ପର ନୁହେଁ, ସେ ଆମ ଜୟୀ। ତାଙ୍କର ଏଇ ଅବସ୍ଥାରେ ଆମେ ତାକୁ କେମିତି ଦେଖା କରିବାକୁ ଯିବାନି? ଝିଅକୁ ନେଇ ଜୁଇଁ ଅନୁ, ଆଜି ଦୁର୍ଗା ଯଦି ଥାନ୍ତା ତାହେଲେ କିଛି ଅସୁବିଧା ହେଇନଥାନ୍ତା। ଆମେ ଜୁଆଇଁକୁ ଦେଖିବାକୁ ଯାଇନଥିଲେ ଲୋକମାନେ ଖରାପ ଭାବିଥାନ୍ତେ, ଆଉ ଝିଅ ବି ମନ ଦୁଃଖ କରିଥାନ୍ତା। କିନ୍ତୁ ଦୁର୍ଗା ତ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ତମେ କୋଉ ଅଧିକାରରେ ସୂର୍ଯ୍ୟକୁ ଦେଖା କରିବାକୁ ଯିବ? କିଏ କହିଲା ଦୁର୍ଗା ନାହିଁ? ମୋ ଝିଅ ବଞ୍ଚିଛି ଆଉ ସେ ନିଶ୍ଚୟ ପାରିବ। ମୋ ମନ କହୁଛି ମୋ ଝିଅ ନିଶ୍ଚୟ ପାରିବ। ସେ ଯେତେବେଳେ ଫେରି ପଚାରିବ ସୂର୍ଯ୍ୟର ଏମିତି ଖରାପ ଅବସ୍ଥାରେ ତମେ ତାକୁ ଦେଖିବାକୁ କାହିଁକି କଲନି, ସେତେବେଳେ ଆମେ ତା ପ୍ରଶ୍ନର କିଏ ଉତ୍ତର ଦେବୁ? ସେତେବେଳେ କିଏ କିଛି କହୁ କି ନ କହୁ, କିନ୍ତୁ ଆମ ଝିଅ ଆମକୁ ସ୍ୱାର୍ଥପର ବୋଲି କହିବ, ବହୁତ ମନ ଦୁଃଖ କରିବ। କିନ୍ତୁ ଅନୁ, କିଛି ବି କୁହନି, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ। ସୂର୍ଯ୍ୟକୁ ଦେଖିବାକୁ ଯିବା ହଉଛି ମୋ କର୍ତ୍ତବ୍ୟ, ହଁ ମୁଁ ମୋ କର୍ତ୍ତବ୍ୟ କରିବି। ସେଥିପାଇଁ ଯିଏ ଯାହା କହିବା କଥା କହୁ, ଯିଏ ଯାହା ଭାବିବା କଥା ଭାବୁ, ମୁଁ କିନ୍ତୁ ଦେଖିବାକୁ ଯିବି ମାନେ ଯିବି। ମାଇ ଡିଅର ବିଗ୍ ବ୍ରଦର, ତମେ ଆଜିଠୁ ଏଇ ରୁମ୍ରେ ରହିବ। ତମ ଭଳି ଅଚଳ ମଣିଷ ପାଇଁ ଏ ରୁମ୍ଟା ବି ବହୁତ ବଡ଼। ତମେ ତ ଆଉ ସେ ପୁରୁଣା ଦିନର ସୂର୍ଯ୍ୟ ନାରାୟଣ ଦେବେ କି ନା, ତେଣୁ ତମେ ଆଉ ସେ ପୁରୁଣା ରୁମ୍ରେ ରହିବା ଠିକ ନୁହଁ। ମାମୁଁ, ମୁଁ ଠିକ କହିଲି ନା? ଭୁଲ କାହିଁକି ହବ? ଆମ ସୂର୍ଯ୍ୟ ତ ଏବେ କଣ୍ଢେଇ ଦୋକାନରେ ସଜା ହଉଥିବା ଗୋଟେ ରବର କଣ୍ଢେଇ। ରବର କଣ୍ଢେଇ ଯେମିତି ଚୁପଚାପ ବସି ଜଳ ଜଳ କରି ଅନେଇଥାଏ,
ଆମ ସୂର୍ଯ୍ୟର ଅବସ୍ଥା ଠିକ ସେଇଆ। ତା ପାଇଁ ଆଉ ବଡ଼ ରୁମ୍ କ'ଣ ହବ? ଝରକା ଖୋଲିଦେଲେ ପବନ ବି ଭଲ ଆସିବ, ତେଣୁ ସୂର୍ଯ୍ୟର ଏଠି କିଛି ଅସୁବିଧା ହବନି। ନା କ'ଣ ସୂର୍ଯ୍ୟ, ମୁଁ କ'ଣ କିଛି ଭୁଲ କହୁଛି? ଆହା, କେତେ ବିକଳ ହେଇ ଅନେଇଛି କହିଲ। ଆରେ ଏ କଷ୍ଟ ଦେଖି ମୁଁ ଜମା ବି ସହିପାରୁନି। ମଣିଷ ମରିଗଲେ କଷ୍ଟ ସରିଯାଏ, କିନ୍ତୁ ଏମିତି ପଙ୍ଗୁ ଅଥର୍ବ ହେଇ ବଞ୍ଚିବା ଭାରି କଷ୍ଟ। ସେଥିପାଇଁ ଭଗବାନଙ୍କୁ ମୁଁ ଡାକୁଛି, ସୂର୍ଯ୍ୟ ଅତିଶୀଘ୍ର ଏ କଷ୍ଟରୁ ଉଦ୍ଧାର ପାଉ। ଉଦ୍ଧାର କରିବା ପାଇଁ ତ ମୁଁ ଅଛି ଭାଇ, ଭଗବାନଙ୍କୁ ଡାକିବା କ'ଣ ଦରକାର? ସୂର୍ଯ୍ୟ କେମିତି ଖୁସିରେ ରହିବ ତାର ବ୍ୟବସ୍ଥା ମୁଁ ସବୁବେଳେ କରିଆସୁଛି, ଆଉ ଏବେ ବି କରିବି। ସେଥିପାଇଁ ତ ଜିତ୍ର କଥା ମୋତେ ଠିକ ଲାଗିଲା, ଆଉ ମୁଁ ସୂର୍ଯ୍ୟକୁ ଏଇ ରୁମ୍କୁ ସିଫ୍ଟ କରିଦେଲି। ବାକି ରହିଲା, ଯଦି ତାକୁ ବେଶୀ କଷ୍ଟ ହବ ତାହେଲେ ସେ ବ୍ୟବସ୍ଥା ବି ମୁଁ କରିଦେବି, ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନ ବୋଲି ଯେଉଁ ଲୋକଟା ନା, ସଦୃ ସମସ୍ତଙ୍କ ଦୁଃଖ ବୁଝ, ଏହା ଦୁଃଖ ବି ବୁଝିଲେ। ବିଚାର, ଦିନ ରାତି କେତେ ପରିଶ୍ରମ କରିକି କମ୍ପାନୀକୁ ଉପରକୁ ନେଲେ, ତେଣୁ ଭଗବାନ ଭାବିଲେ ୟାକୁ ଏବେ ରେଷ୍ଟ ଦରକାର। ତେଣୁ ୟା ହାତ ଗୋଡ଼ ଅଚଳ କରିକି ତାକୁ ହ୍ୱିଲ୍ ଚେୟାରରେ ବସାଇଦେଲେ, ଏବେ ୟାକୁ କିଛି କାମ କରିବାକୁ ପଡ଼ିବ। ୟାର ଖାଲି ଗୋଟିଏ କାମ ହେଲା, ଇଏ ଚେକ୍ରେ ଟିପ ଚିହ୍ନ ଦେବ। ଆଉ ମୋର ଯେତେବେଳେ ଯାହା ଟଙ୍କା ଦରକାର ହବ ମୁଁ ବ୍ୟାଙ୍କରୁ ଡ୍ର କରିବି। କ'ଣ ବିଗ୍ରେଦା, ତମେ ମୋ କଥା ବୁଝିପାରିଲ ତ? ନ ବୁଝି ଆଉ ତାର ବାଟ କ'ଣ ଅଛି? ସେ କ'ଣ ଜାଣିନି ତୋ କଥା ନ ଶୁଣିଲେ ତୁ ତାକୁ କେତେ ମିଠା ବ୍ୟବହାର ଦବୁ? ହଉ ଭାଇ, ଚାଲ ଆମେ ଯିବା। ଚାଲ ମାଇ ଡିଅର ବ୍ରଦର, ତମେ ଆଜିଠୁ ଏଠି ଖୁସିରେ ରୁହ। ଏଇ କ'ଣ କରୁଛୁ? ସଫା କରୁଛି। କିଏ କହିଲା ଏ ରୁମ୍ ତତେ ସଫା କରିବାକୁ? କିଏ କହିଲା ମାନେ? ବାଲୁ, ଇଏ ଆଗରୁ ଯୋଉ ରୁମ୍ରେ ରହୁଥିଲା, ଯା ସେଇ ରୁମ୍ଟାକୁ ସଫା କରିଦେବୁ। ସେଇ ରୁମ୍ର ବେଡ୍ସିଟ୍ ଆଉ ଡୋର୍ ସ୍କ୍ରିନ୍ ଚେଞ୍ଜ କରିଦେବୁ। ଆଉ ଇଏ ଯାହା ଯାହା ଜିନିଷ ବ୍ୟବହାର କରୁଥିଲା ସେ ସବୁ ଜିନିଷ ରୁମ୍ରୁ ବାହାର କରିଦେବୁ। ଏମିତି ଅନେଇଛୁ କ'ଣ? ଯାଇଠୁ କହିଲି ପରା, ଯାଇଠୁ। ତମେ ବି ଯାଅ, କ'ଣ ଦେଖୁଛୁ ମା? ନାଇଁ କିଛି ନାହିଁ, ଟିକେ ରୁହ।
ଆପଣଙ୍କର ଅତୀତ କ'ଣ ମୁଁ ଜାଣିନି, ଆପଣଙ୍କ ପରିବାର ବିଷୟରେ ବି ମୁଁ କିଛି ଜାଣିନି। ତଥାପି ଆପଣଙ୍କ ଭିତରେ ମୋତେ ଗୋଟେ ମାଆର ରୂପ ଦେଖାଯାଏ, ଆଉ ମୁଁ ଜାଣିବାରେ ମା ମାନେ ସିନ୍ଦୁର ପିନ୍ଧନ୍ତି। ଇଏ ହେଉଛି ମା ଅମ୍ବିକାଙ୍କର ଆଶୀର୍ବାଦ ସିନ୍ଦୁର, ଆଜିଠୁ ଆପଣ ସବୁବେଳେ ଲଗେଇବେ। ଶୁଣିଛି ମା ଅମ୍ବିକାଙ୍କର ଆଶୀର୍ବାଦ ସିନ୍ଦୁର ଯାହା କପାଳରେ ଲାଗେ ତା ଫଟା କପାଳ ବି ଯୋଡ଼ି ହେଇଯାଏ, ତାର ସବୁ ଦୁଃଖ ଦୂରେଇଯାଏ। ଦେଖିବେ ଆପଣଙ୍କ ବି ଦୁଃଖର ଦିନ ଦୂରେଇଯିବ। ଆସନ୍ତୁ ମା, ଖାଇବେ ଆସନ୍ତୁ। ତୁ ମୋତେ ମା ବୋଲି ଡାକିଲୁ? ହଁ, ଆଉ ଟିକେ ପୂର୍ବରୁ ଆପଣ କହିଥିଲେ ନା କି ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ ଆପଣ ମୋ ନାଁ ଦୁର୍ଗା ଦେଇଥାନ୍ତେ, ତେଣୁକରି ଆଜିଠୁ ମୁଁ ଆପଣଙ୍କୁ ସବୁଦିନ ମା ବୋଲି ହିଁ ଡାକିବି। ସତରେ ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ତୋ ମା ଡାକ ଶୁଣି ମୋ ମନ ପୁରିଗଲା। ତୋ ଆଚାର ବ୍ୟବହାର କଥାବାର୍ତ୍ତା ସେ ସବୁରେ ମୋ ପେଟ ପୁରିଗଲା ମା। ସେମିତି କହିଲେ ମୁଁ ଜମା ବି ଶୁଣିବିନି। ଇଏ ହେଉଛି ମା ଅମ୍ବିକାଙ୍କର ପ୍ରସାଦ, ଆଉ ଆପଣଙ୍କୁ ଖାଇବାକୁ ପଡ଼ିବ, ଚାଲନ୍ତୁ। କ'ଣ କହିଲୁ, ମା ଅମ୍ବିକାଙ୍କ ପ୍ରସାଦ? ଆମ ଘରେ ବି ମା ଅମ୍ବିକାଙ୍କ ମୂର୍ତ୍ତି ଥିଲା, ଆଉ ମୁଁ ତାଙ୍କୁ ପୂଜା କରୁଥିଲି। ଆପଣଙ୍କ ଘର କୋଉଠି? ଘର ଘର ମୋ ଘର କୋଉଠି ମୋର କାଇଁ ମନେ ପଡ଼ୁନି। ହଉ, ଆଉ ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ସବୁ ମନେ ପଡ଼ିଯିବ। ଚାଲନ୍ତୁ ଖାଇବେ, ଚାଲନ୍ତୁ। ଆରେ ଇଏ କ'ଣ ହେଲା, ମୁଣ୍ଡ କ'ଣ ହେଇଛି? କିଛି ନାହିଁ, ଏମିତି ଟିକେ ମାଇନର ଇଞ୍ଜୁରୀ। ଆଚ୍ଛା, ମଣିଲାଲ ସାର୍ ଘରେ ଅଛନ୍ତି? ହଁ, ସେ ତାଙ୍କ ରୁମ୍ରେ ଥିବେ, ତାଙ୍କ ପାଖରେ କିଛି କାମ ଥିଲା। ହଁ, ଆପଣଙ୍କର ମା କେମିତି ଅଛନ୍ତି? ମା ମା ଏବେ ହସ୍ପିଟାଲରେ ଅଛି। କ'ଣ ହେଇଛି? ନାଇଁ, ଏମିତି ତା ଦେହଟା ଟିକେ ଭଲ ନଥିଲା ତ ସେଥିପାଇଁ ତାକୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଆଉ ତମ ଭାଉଜଙ୍କ ଖବର କ'ଣ, କିଛି ଖବର ମିଳିଲା? ନା। ଆଉ ସୂର୍ଯ୍ୟ ସାର୍ କେମିତି ଅଛନ୍ତି? ଯାହା ଥିଲା ସେୟା, କଥା କହିପାରୁନାହାନ୍ତି କି ଚଲାବୁଲା ବି କରିପାରୁନାହାନ୍ତି। ମାନେ ମୁଁ ଭାବିଲି ଘରକୁ ଆସିକି ଫେରେଇଲେ ସୂର୍ଯ୍ୟ ସାଙ୍ଗ ସହିତ ଟିକେ ଦେଖା ହେଇଯିବ। ସୂର୍ଯ୍ୟ ସାଙ୍ଗ ହେଲେ ଦେଖା ହେଇପାରିବନି। କାହିଁକି ସାର୍, ଘରେ ଅଛନ୍ତି ତ? ସିଏ ଅଛି କିନ୍ତୁ ସେ ଶୋଇଛି, ଯେହେତୁ ତା ଦେହ ଭଲ ନାହିଁ ମୁଁ ଚାହୁଁନି ତାକୁ ଡିଷ୍ଟର୍ବ କର। ତମେ ଗୋଟେ କାମ କର, ସେ ଫାଇଲ୍ଟା ମୋତେ ଦିଅ, ଆଉ ତମେ ଯାଅ। ଆଜ୍ଞା। ଯାଅ। ଆଚ୍ଛା ମମି, ଭାଇ ତ ଶୋଇନାହାନ୍ତି, ତମେ ଅଜୟ ବାବୁଙ୍କୁ ମିଛ କାହିଁକି କହିଲ? ମତେ କ'ଣ କୈଫିୟତ ମାଗୁଛୁ? କୈଫିୟତ ମାଗିଲେ ବି ତମେ ଦେଇପାରିବନି। ମୁଁ ଜାଣିଛି ଭାଇଙ୍କୁ ତମେ ଷ୍ଟୋର୍ ରୁମ୍କୁ ସିଫ୍ଟ କରିଦେଇଛ, ଆଉ ସେଇଥିପାଇଁ ତମେ ଅଜୟ ବାବୁଙ୍କୁ ତାଙ୍କ ସହିତ ଦେଖା କରିବାକୁ ଦେଲନି। ତମେ ଏଇଆ ବି ଚାହୁଁନ ଯେ ଭାଇଙ୍କ ପ୍ରତି ଘରେ ହେଉଥିବା ଅତ୍ୟାଚାର ବାହାର ଲୋକ ଜାଣନ୍ତୁ। ଅନ୍ତରା, ମୁଁ କ'ଣ କିଛି ଭୁଲ କହିଲି କି ମମି? ତମେ ପୁରା ଭାଇଙ୍କୁ ଏତେ ଭଲ ପାଅ, ତାଙ୍କର ଏ ଅବସ୍ଥାରେ ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ? ତାଙ୍କୁ କାହିଁକି ନେଇକି ଷ୍ଟୋର୍ ରୁମ୍ରେ ରଖିଲ? ତୁ ଆଜିକାଲି ମୋତେ ବହୁତ ପ୍ରଶ୍ନ ପଚାରୁଛୁ ଅନ୍ତରା, ମୋତେ ସେସବୁ ଭଲ ଲାଗେନି।
ମୁଁ କାହାର ପ୍ରଶ୍ନର ଉତ୍ତର ଦେଇପାରିବିନି। ଆଉ ଗୋଟେ କଥା, ବାହାର ଲୋକମାନଙ୍କ ସହିତ ମିଳାମିଶା ମୁଁ ଜମା ଲାଇକ୍ କରୁନି। କୋଉ ବାହାର ଲୋକଙ୍କ କଥା କହୁଛ? ମୁଁ କ'ଣ କହୁଛି ତୁ ବେଶ ଭଲ ଭାବେ ବୁଝିପାରୁଛୁ। ଅନ୍ତର ଦୁର୍ଗାର ଶୁଦ୍ଧିକ୍ରିୟା ସରିଲା ମାତ୍ରେ ରୋହିତ ସାଙ୍ଗେ ମୁଁ ତୋର ବାହାଘର ଶୀଘ୍ର କରିଦେବି। ସେଥିପାଇଁ ମୁଁ ଚାହୁଁଛି ବାହାର ଲୋକମାନଙ୍କ ସାଙ୍ଗେ ତୁ ମିଳାମିଶା କରିବା ବନ୍ଦ କର, ଆଉ ସେ ଅଜୟ ଭଳିଆ ଲୋକଙ୍କ ସାଙ୍ଗେ ମିଳାମିଶା କରିବା ଟିକେ ବନ୍ଦ କର। ମୋର ଏକଥା ଯେମିତି ତୁ ଭୁଲି ନ ଯାଉ। ଉଠି ପଡ଼ିଲେ କାହିଁକି? ପଛ କଥା ତ ମୋର ମନେ ନାହିଁ ରେ ମା, କିନ୍ତୁ ଯେତିକି ମନେ ଅଛି ଯେମିତି ଲାଗୁଛି ଏମିତି ସେବା ମୋର କେହି କେବେ କରିନି। ତୋର କଥାବାର୍ତ୍ତା ବ୍ୟବହାର ଲାଗୁଛି ଯେମିତି ତୁ ମୋର ନିଜ ଝିଅ। ତାମାନେ ଆପଣ ମୋତେ ଏଯାଏ ନିଜ ଝିଅ ବୋଲି ଭାବିନାହାନ୍ତି? ଥାଉ, ନିଜ ପର ସବୁକିଛି ନିଜ ଚିନ୍ତାଧାରା ଉପରେ ନିର୍ଭର କରେ। ନିଜର ନ ଭାବିଲେ ଜନ୍ମ ଦେଇଥିବା ମା ବି ପର ହେଇଯାଏ। ଯଶୋଦା ମା କୃଷ୍ଣଙ୍କୁ ଜନ୍ମ ଦେଇନଥିଲେ, ତଥାପି ଜନ୍ମଦାତ୍ରୀ ମା ଦେବକୀଙ୍କ ଠାରୁ ଯଶୋଦା ମା କୃଷ୍ଣଙ୍କର ବେଶୀ ନିଜର ଥିଲେ। ଆପଣ ସିନା ମୋତେ ଜନ୍ମ ଦେଇନାହାନ୍ତି, ମୋତେ ଏକ ନିଜ ଝିଅ ବୋଲି ଭାବିପାରିବିନି? ଏଇଥିପାଇଁ ବୋଧେ କହନ୍ତି ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ମୋତେ ଯଦି କାଲି ଗୁଣ୍ଡାମାନେ ଗୋଡ଼େଇ ନଥାନ୍ତି ତାହେଲେ ମୁଁ ଏଠିକି ଆସିପାରିନଥାନ୍ତି କି ତତେ ପାଇପାରିନଥାନ୍ତି। ଏମିତି ଅମୃତ ବୋଳା କଥା ମୁଁ ଆଜି ଯାଏଁ କାହାଠୁ ଶୁଣିଛି ସେ କଥା ମୋର ମନେ ପଡ଼ୁନି। ତୋରି ଭାଷାରେ ମୁଁ ତୋର ଦେବକୀ ମା ନହେଲେ ବି ତୋର ଯଶୋଦା ମା ହବାର ସୌଭାଗ୍ୟ ପାଇଛି, ସେଇଟା ହିଁ ମୋର ବହୁତ ବଡ଼ ଖୁସି। ସତ୍ୟରେ ମୁଁ ଆଜି ଯାଏ ଏମିତି କାହାକୁ ବି ଦେଖିନି ଯାହା ଉପରେ ମୁଁ ଏତେ ବିଶ୍ୱାସ କରିପାରିବି। ସମସ୍ତଙ୍କ ମୁହଁରେ ମୁଁ ଚଳନା ଅବିଶ୍ୱାସ ଦେଖି ଆସିଛି। ସ୍ନେହ ଶ୍ରଦ୍ଧା ଆପଣା ପଣିଆ ମୁଁ ଆଜି ଯାଏ କାହା ପାଖରେ ଦେଖିନି। ସମସ୍ତେ ମୋତେ ଘୃଣା କରନ୍ତି, ନିଜ ସ୍ୱାର୍ଥରେ ବ୍ୟବହାର କରନ୍ତି। ମୁଁ ବି ଗୋଟେ ମଣିଷ, ସେ କଥା ସମସ୍ତେ ଭୁଲି ଯାଆନ୍ତି। ତୁ ହେଉଛୁ ପ୍ରଥମ ଝିଅ ଯାହାକୁ ଦେଖି ମୁଁ ଭାବୁଛି ଯାହା ଉପରେ ମୋ ଆଖି ବୁଝି ବିଶ୍ୱାସ କରିପାରିବି। ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ମା ଅମ୍ବିକା ଆପଣଙ୍କୁ ଏ ଆଶ୍ରମକୁ ଆଣିଛନ୍ତି। ଏ ଆଶ୍ରମରେ ସମସ୍ତେ ବହୁତ ଭଲ, ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁକିଛି ଆପଣଙ୍କୁ ମିଳିବ। ସ୍ୱାମୀ ସ୍ୱରୂପାନନ୍ଦ ଜଣେ ଭଲ ଚିକିତ୍ସକ, ସେ ଚିକିତ୍ସା କଲେ ଆପଣଙ୍କର ସବୁକିଛି ମନେ ପଡ଼ିଯିବ। ତୋ ଭଳି ଝିଅକୁ ପାଇଛି ଯେତେବେଳେ ଏବେ ମୋର ପଛ କଥା ନ ମନେ ପଡ଼ିଲେ ବି ଦୁଃଖ ନାହିଁ, କିନ୍ତୁ ମୁଁ ତତେ ଗୋଟେ ଜିନିଷ ଦେଖିବାକୁ ଚାହେଁ। ମୋତେ? ହଁ। କ'ଣ ମା? ମୁଁ ତତେ ଯାହା ଦେଖେଇବି ତୁ କାହାକୁ କିଛି କହିବୁନି। ଆପଣ ଚାହୁଁଛନ୍ତି ଯେତେବେଳେ ଏ କଥା ମୁଁ କାହା ଆଗରେ କହିବିନି? ତାହେଲେ ମୋତେ ନିଶ୍ଚୟ ଦେଖେଇବି।
ଏଇ ଲକେଟ୍ ଭିତରେ ଯାହା ଅଛି ମୁଁ ସେଇଟା ତତେ ଦେଖେଇବାକୁ ଚାହେଁ। ଆଜି ଯାଏ ଏମିତି ବିଶ୍ୱାସୀ ମଣିଷଟେ ପାଇପାରି ନଥିଲି, ସେଇଥିପାଇଁ ଏଇଟା ମୁଁ କାହାକୁ ବି ଦେଖେଇନି। କ'ଣ ଏ ଲକେଟ୍ ଭିତରେ ଅଛି ମା? ମୁଁ ତତେ ଦେଖଉଛି। ଦୁର୍ଗା, ଦୁର୍ଗା, ତମକୁ ଗୁରୁଦେବ ଡାକୁଛନ୍ତି, ଆସ। ଆପଣ ଏଠି ବସନ୍ତୁ, ମୁଁ ଆସୁଛି। ଲକେଟ୍ ଭିତରେ ଯାହା ଅଛି ମୁଁ କେବଳ ଦୁର୍ଗାକୁ ହିଁ ଦେଖେଇବି, ଆଉ କାହାକୁ ନୁହେଁ, ଆଉ କାହାକୁ ନୁହେଁ।